ବ୍ରେକ୍ପରେ ସ୍ୱାଗତ। ଅଷ୍ଟମ ଥର ବିଜେଡି ମଙ୍ଗ ଧରିଲେ ନବୀନ ପଟ୍ଟନାୟକ। ସଭାପତି ଭାବରେ ସେ ନିର୍ଦ୍ଦନ୍ଦରେ ନିର୍ବାଚିତ ହୋଇଛନ୍ତି। ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ବସିଥିବା ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ତାଙ୍କ ନାଁ ଘୋଷଣା ହୋଇଥିଲା। ଏକମାତ୍ର ପ୍ରାର୍ଥୀ ଭାବରେ ସଭାପତି ପଦ ପାଇଁ ସେ ନାମାଙ୍କନ ଦାଖଲ କରିଥିଲେ। ସଭାପତି ନିର୍ବାଚିତ ହେବା ପରେ ଦଳୀୟ ନେତା ଏବଂ କର୍ମୀ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ଅଭିନନ୍ଦନ ଜଣାଇଥିଲେ। 4.5 କୋଟି ଓଡ଼ିଆଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। କହିଛନ୍ତି ଓଡ଼ିଶାବାସୀଙ୍କ ଭଲ ପାଇବା ପାଇଁ କ୍ରମାଗତ ଜିତି ଆସିଛି ବିଜେଡି, ଲୋକଙ୍କ ପାଇଁ କାମ କରୁଛି। ଦଳୀୟ ନେତା ଓ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ବିଜେଡି କେବଳ ଭୋଟ ପାଇଁ ନିର୍ବାଚନ ଲଢୁ ନାହିଁ, ଲୋକଙ୍କ ସେବା କରିବା ଏବଂ ସେମାନଙ୍କ କାମ କରିବା ବିଜେଡିର ମୂଳ ଲକ୍ଷ୍ୟ ବୋଲି ଉଦ୍ବୋଧନରେ କହିଛନ୍ତି ନବୀନ। 1997ରୁ 2020 ଦୀର୍ଘ 23 ବର୍ଷ ଧରି ବିଜେଡି ରାଜ୍ୟ ସଭାପତି ରହିଆସିଛନ୍ତି ନବୀନ ପଟ୍ଟନାୟକ। ବୈଠକରେ ବିଜେଡିର କାର୍ଯ୍ୟକାରିଣୀ ସଦସ୍ୟ, ସମସ୍ତ ବିଧାୟକ, ସାଂସଦ ଯୋଗ ଦେଇଥିଲେ। The Biju Janata Dal does not fight elections to win or lose. They fight to win the love of the people and to serve them. As Biju Babu said, you must not think of forming governments, but always being the servants of the people.